ହରିଓମ। ଅଧିକାଂଶ ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ଏ ବର୍ଷ ଭୂଗୋଳ ପାଠ ଶେଷ ହୋଇଯିବ, କାରଣ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟାନ୍ୟ ବିଷୟ ପଢ଼ିବେ। ତେବେ ଏଇ ଯେଉଁ 10 ବର୍ଷ ଧରି ସେମାନେ ଭୂଗୋଳର ବିଭିନ୍ନ ବିଷୟ ଗୁଡ଼ିକ ପଢ଼ିଲେ, ତାକୁ ଆମେ ଟିକେ ଦେଖିନେବା। ପ୍ରଥମେ ସେମାନେ ପୃଥିବୀ ଏକ ଗୋଲକ ବା ଗୋଲାକାର, ସେଇଠାରୁ ଆରମ୍ଭ କଲେ ଏବଂ ଏବେ ଦଶମ ଶ୍ରେଣୀରେ ସେମାନେ ସମ୍ବଳ ଓ ତା'ର ବିକାଶରୁ ଆରମ୍ଭ କରି ଉଦ୍ୟୋଗ ବିକାଶରେ ସମାପ୍ତ କରିବେ। ତାହେଲେ ଏଇ 10 ବର୍ଷ ମଧ୍ୟରେ ଭୂଗୋଳ ସେମାନେ ଯେଉଁ ପଢ଼ିଲେ, ସେଥିରେ ତାଙ୍କର କ'ଣ ଉଦ୍ଦେଶ୍ୟ ସାଧିତ ହେଉଛି ଏବଂ ସମାଜ କେଉଁ ଲକ୍ଷ୍ୟ ରଖି ସେମାନଙ୍କୁ ଭୂଗୋଳ ପଢ଼ାଇବାର ବ୍ୟବସ୍ଥା କରିଛି, ତାହା ଆମେ ଟିକେ ଦେଖିନେବା। ବାସ୍ତବରେ ଏଇ ପୃଥିବୀରେ ଆମେ ସବୁଦିନ ସବୁ ସମୟରେ ବଞ୍ଚିବା ପାଇଁ ପ୍ରୟାସ କରୁଛେ ଏବଂ ବଞ୍ଚିବା ପାଇଁ ଆମେ ସମସ୍ତେ ଆମର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରୁଛେ। ନିତିଦିନ ଆମେ ଆମର ଆବଶ୍ୟକତା ହିଁ ପୂରଣ କରିଚାଲିଛେ। ଅଭାବକୁ ପୂରଣ କରି ଆମେ ବଞ୍ଚୁଛେ ଏବଂ ଅଭାବ ପୂରଣ କରିବା ପାଇଁ ଆମକୁ ଦୁଇ ଗୋଟି ଜିନିଷ ଦରକାର ପଡ଼ିଥାଏ। ଗୋଟିଏ ହେଲା ଦ୍ରବ୍ୟ ଏବଂ ଅନ୍ୟଟି ହେଲା ସେବା। ଏଇ ଦ୍ରବ୍ୟ ହେଉ ବା ସେବା ହେଉ, ଯାହା ଆମର ଆବଶ୍ୟକତା ପୂରଣ କରେ ତାକୁ ସମ୍ବଳ କୁହାଯାଏ। ପିଲାମାନେ, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶରେ, ପିଲାମାନେ, ତୁମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ପ୍ରଥମ ପାଠ ଅଛି ସମ୍ବଳ ଓ ତା'ର ବିକାଶ, ସେଥିରେ ସମ୍ବଳର ସଂଜ୍ଞା ବିସ୍ତୃତ ଭାବରେ ଦିଆଯାଇଛି। କିନ୍ତୁ ସଂକ୍ଷେପରେ ଦ୍ରବ୍ୟ ହେଉ ବା ସେବା ହେଉ, ଯାହା ଆମର ଆବଶ୍ୟକତା ପୂରଣ କରେ, ଆମର ଅଭାବ ଦୂର କରେ, ତାକୁ ଆମେ ସମ୍ବଳ କହିଥାଉ। ଏବଂ ମଣିଷ ତା'ର ସୃଷ୍ଟି ହେବା ଦିନଠାରୁ, ଏଇ ପୃଥିବୀରେ ତା'ର ଆବିର୍ଭାବ ଦିନଠାରୁ ସିଏ ତା'ର ଆବଶ୍ୟକତା ପୂରଣ କରି କରି ଆସିଛି। ଏଇ ଆବଶ୍ୟକତା ପୂରଣ କରିବା ପାଇଁ ସେ ପୃଥିବୀ ପୃଷ୍ଠରୁ ବିଭିନ୍ନ ସମ୍ବଳକୁ ସଂଗ୍ରହ କରିଥାଏ ଏବଂ ସେଇ ସମ୍ବଳକୁ ତା'ର ବ୍ୟବହାରରେ ଲଗାଇଥାଏ। ଯେଉଁ ଦେଶ ତା'ର ସମ୍ବଳକୁ ଯେତେ ଭଲ ଭାବରେ ବ୍ୟବହାର କରିପାରିଲା, ଯେଉଁ ଦେଶର ଲୋକ ଯେତେ ଉନ୍ନତ ଏବଂ ସେମାନେ ସେଇ ଦେଶର ସମ୍ବଳକୁ ଯେତେ ଭଲ ଭାବରେ ବ୍ୟବହାର କରିପାରିଲେ, ସେମାନେ ବିକଶିତ ରାଷ୍ଟ୍ର ହେଲେ। ଏବଂ ଯେଉଁ ଦେଶର ଲୋକମାନେ ତାଙ୍କ ଦେଶରେ ଗଚ୍ଛିତ ଥିବା ସମ୍ବଳକୁ ସେତିକି ପରିମାଣରେ ବା ଭଲ ଭାବରେ ବିନିଯୋଗ କରିପାରିଲେ ନାହିଁ, ସେମାନେ ବିକାଶଶୀଳ ରାଷ୍ଟ୍ର ହୋଇଗଲେ। ସେମାନଙ୍କୁ ପ୍ରଥମେ ଅଣବିକଶିତ ରାଷ୍ଟ୍ର କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଯେହେତୁ ସେମାନେ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି, ତେଣୁ ସେମାନଙ୍କୁ ବିକାଶଶୀଳ ରାଷ୍ଟ୍ର କୁହାଯାଉଛି। ତେଣୁ ଆମେ ଦେଖିବା ଯେ ଦ୍ରବ୍ୟ ଏବଂ ସେବା ଆମର ଆବଶ୍ୟକତା ପୂରଣ କରୁଛି ଏବଂ ଏଇ ଦ୍ରବ୍ୟ ଏବଂ ସେବା ଆମର ଆବଶ୍ୟକତା ଯଦି ଠିକ୍ ଭାବରେ ପୂରଣ କରିପାରିଲା, ତାହେଲେ ଆମର ଜୀବନ ଧାରଣ ମାନ ବଢ଼ି ଚାଲିଛି। ଏବଂ ଯେଉଁମାନେ ଅଧିକ ଦ୍ରବ୍ୟ ଏବଂ ସେବା ବ୍ୟବହାର କରୁଛନ୍ତି, ସେମାନେ ଉନ୍ନତ ଦେଶ ବୋଲାଉଛନ୍ତି ଏବଂ ଯେଉଁମାନେ ଏହା କରିପାରୁନାହାନ୍ତି, ସେଇ ଦେଶ ଗୁଡ଼ିକ ପଛୁଆ ରହିଯାଇଛନ୍ତି। ଏଇ ଦ୍ରବ୍ୟ ଏବଂ ସେବାର ଆବଶ୍ୟକତା ପୂରଣ କରିବା ପାଇଁ ପୃଥିବୀ ପୃଷ୍ଠରେ ଯେଉଁ ସବୁ ସମ୍ବଳ ମିଳୁଛି, ସବୁଗୁଡ଼ିକ ଆମର ସିଧାସଳଖ ଆବଶ୍ୟକତା ପୂରଣ କରୁନାହିଁ। ଆମେ କେତେ ଗୁଡ଼ିଏକୁ ପରିବର୍ତ୍ତନ କରି ସେଥିରୁ ଆମେ ଆମର ଆବଶ୍ୟକତା ପୂରଣ କରିଥାଉ। ତେଣୁ ଆମର ଯେତେବେଳେ ଆମେ ସଠିକ୍ ଭାବରେ ବା ଟୁ the point ଯେତେବେଳେ ଆମେ ଭାରତକୁ ଆସୁଛୁ, ଆମେ ନବମ ଶ୍ରେଣୀରେ ଭାରତର ଗଠନ, ତା'ର ଅବସ୍ଥିତି, ସେଥିରେ କ'ଣ କ'ଣ ସମ୍ବଳ ଅଛି, ତାର ଜଳବାୟୁ, ଏ ବିଷୟରେ ପଢ଼ୁଛେ। ଏବଂ ଦଶମ ଶ୍ରେଣୀରେ ଆମେ ଭାରତର ସମ୍ବଳ ବିଷୟରେ ପଢ଼ୁଛେ, ଯଥା ଭାରତର ଭୂ ସମ୍ବଳ, ମୃତ୍ତିକା ସମ୍ବଳ, ଅରଣ୍ୟ ସମ୍ବଳ, ଖଣିଜ ସମ୍ବଳ, ଜଳ ସମ୍ବଳ ଇତ୍ୟାଦି। ଅବଶ୍ୟ ବର୍ତ୍ତମାନର ଦଶମ ଶ୍ରେଣୀ ଭୂଗୋଳରେ ସବୁ ସମ୍ବଳ ଗୁଡ଼ିକ ସ୍ଥାନିତ କରାଯାଇ ନାହିଁ। ତେଣୁ ସେଇ ସମ୍ବଳ ଗୁଡ଼ିକୁ ଆମେ କିଭଳି ଭାବରେ ବିନିଯୋଗ କରିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଯେତେବେଳେ ଆମର ଅର୍ଥନୀତି ଅଂଶକୁ ଆମେ ପଢ଼ୁଛେ, ସେଥିରେ ଶେଷରେ ଉଦ୍ୟୋଗ ବିକାଶ ବିଷୟଟି ରହିଛି। ଏଇ ଯେଉଁ ଉଦ୍ୟୋଗ ବିକାଶ ହେଉଛି ଆମର ଶେଷ ଲକ୍ଷ୍ୟ, କାରଣ ଆମେ ଯଦି ଉଦ୍ୟୋଗ ବିକାଶ କରିବା, ତାହେଲେ ସେଇ ଦେଶର ସମ୍ବଳ ଠିକ୍ ଭାବରେ ବ୍ୟବହାର ହୋଇପାରିବ। ତେଣୁ ଏଇଟା ସବୁଠାରୁ ଆନନ୍ଦର ବିଷୟ ଏବଂ ଯେଉଁଟାକି ଆମମାନଙ୍କର ଆବଶ୍ୟକ, ତାକୁ ବର୍ତ୍ତମାନ ସିଲାବସ୍ରେ ବା ପାଠ୍ୟକ୍ରମରେ ସ୍ଥାନିତ କରାଯାଇଛି। ଉଦ୍ୟୋଗ ବିକାଶ ଯଦି ନ କରାଯାଏ, ତାହେଲେ ସେଇ ଦେଶ ଠିକ୍ ଭାବରେ ଅଗ୍ରଗତି କରିପାରିବ ନାହିଁ। ତେଣୁ ଆମେ ଦଶମ ଶ୍ରେଣୀର ଯେଉଁ ଉଦ୍ୟୋଗ ବିକାଶ ବିଷୟ ଅଛି, ତାକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଦେଖିବା ଯେ ଉଦ୍ୟୋଗକୁ ବିକାଶ କରିବା ପାଇଁ କ'ଣ କ'ଣ, ପ୍ରଥମେ ଉଦ୍ୟୋଗ କ'ଣ, ଔଦ୍ୟୋଗିକୀକରଣ କ'ଣ ଏବଂ ଉଦ୍ୟୋଗୀ କିଏ, ଏବଂ ଶେଷରେ ଆମେ ସେଥିରେ ଲକ୍ଷ୍ୟ କରିବା ଯେ ଉଦ୍ୟୋଗକୁ କିଭଳି ଭାବରେ ଆମେ ସ୍ଥାପନ କରିବା। ତେଣୁ ଉଦ୍ୟୋଗ ବିକାଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଔଦ୍ୟୋଗିକୀକରଣ ଏବଂ ଦ୍ୱିତୀୟଟି ହେଲା ଉଦ୍ୟୋଗ ପ୍ରତିଷ୍ଠା। ତେଣୁ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ହେଲେ ଆମେ ଔଦ୍ୟୋଗିକରଣ ବିଷୟରେ ଜାଣିବା। ସେଥିରେ ମୁଁ ଗୋଟେ ଛୋଟ କଥାଟିଏ କହୁଛି, ଯେଉଁଟାକି ମୋ ଜୀବନରେ ମୁଁ ନିଜେ ଅଙ୍ଗେ ନିଭେଇଛି। ସେଇଟା ହେଲା, ଦିନେ ମୋ ପାଖରେ ଗୋଟେ ଛୋଟ ଝିଅଟିଏ ପଢ଼ୁଥାଏ, ସପ୍ତମ ଅଷ୍ଟମ ଶ୍ରେଣୀର ଝିଅଟିଏ, ଏବଂ ମୁଁ ତାକୁ ପଚାରିଲି, ବଡ଼ ହେଲେ ତୁମେ କ'ଣ କରିବ? ସିଏ କହିଲା, ମୁଁ ବଡ଼ ହେଲେ ଗୋଟେ ବିୟୁଟି ପାର୍ଲର କରିବି। ମୁଁ କହିଲି, କ'ଣ ହେଲା, ତୁମେ ବଡ଼ ହେଲେ ପାଠ ପଢ଼ୁଛ, ଭଲ ପାଠ ପଢ଼ୁଛ, ତୁମେ ଚାକିରି କରିବନି? ନା ସାର୍, ମୁଁ ଚାକିରି କରିବିନି, ମୁଁ ବିୟୁଟି ପାର୍ଲରଟିଏ କରିବି। ଅର୍ଥାତ୍ ସିଏ ଗତାନୁଗତିକ ଯେଉଁ ଚାକିରି ଅନ୍ୱେଷଣ ଛାଡ଼ି ସିଏ କିଛି ଗୋଟେ ବ୍ୟବସାୟ ବା ଉଦ୍ୟୋଗ ଆରମ୍ଭ କରିବା ପାଇଁ ତାର ଇଚ୍ଛା ଅଛି। ତେଣୁ ଏଇଭଳି ଭାବ ପରେ ମୁଁ ପଚାରିଲି, ତୁମେ କେଉଁ ଅଞ୍ଚଳରୁ ଆସୁଛ? ନା, ସେ କହିଲା, ମୁଁ ଗୁଜୁରାଟରୁ। ପ୍ରକୃତରେ ଆମେ କୌଣସି ରାଜ୍ୟ ପ୍ରତି ପାର୍ଥକ୍ୟ ନକରି ଯଦି ଦେଖିବା, ତାହେଲେ ଆମେ ଦେଖିବା ଯେ ଗୁଜୁରାଟର ଲୋକମାନେ ବେଶୀ ପରିମାଣରେ ଉଦ୍ୟୋଗୀ। କାରଣ ତାର କାରଣ ବହୁତ ରହିଛି, ସେ ବିଷୟ ଗୁଡ଼ିକ ପରେ ଆଲୋଚନା କରିବା। କିନ୍ତୁ ମୂଳ କଥା ହେଲା, ଯିଏ ଚିରାଚରିତ ଚାକିରି କିମ୍ବା ଅନ୍ୟାନ୍ୟ ଯେଉଁ ଜୀବିକା ଗୁଡ଼ିକ ଅଛି ତାକୁ ଛାଡ଼ି ସେ ନୂତନ ବ୍ୟବସାୟ କିମ୍ବା କିଛି ଅନ୍ୟ କିଛି ଶିଳ୍ପ କାରଖାନା ଇତ୍ୟାଦି ପ୍ରତିଷ୍ଠା କରେ, ତାକୁ ଉଦ୍ୟୋଗୀ କୁହାଯାଏ। ଆମେ ଆସନ୍ତା ଶ୍ରେଣୀରେ ଉଦ୍ୟୋଗ କ'ଣ, ଉଦ୍ୟୋଗୀ କିଏ, ଔଦ୍ୟୋଗିକୀକରଣ କ'ଣ, ସେସବୁ ବିଷୟରେ ଆଲୋଚନା କରିବା।